ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବଲାଙ୍ଗୀର ରାଜାଘର କଳି। ବିବାଦ ଘେରରେ ଶୈଳଶ୍ରୀ ପ୍ୟାଲେସର ରାଜକୁମାର ଅର୍କେଶ ନାରାୟଣ ସିଂହ ଦେଉ, ତାଙ୍କ ବିରୋଧରେ ଘରୋଇ ହିଂସାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂହ ଦେଉ। ଗଣମାଧ୍ୟମ ଆଗରେ ସିଧାସଳଖ ମୁହଁ ଖୋଲି ବରିଷ୍ଠ ବିଜେଡ଼ି ନେତା ଅନଙ୍ଗ ଉଦୟ ସିଂହଦେଓଙ୍କ ବୋହୁ ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂହଙ୍କ ନାତୁଣୀ ଅଦ୍ରିଜା ଅଭିଯୋଗ କରିଛନ୍ତି 2017 ନଭେମ୍ବର 23ରେ ସେ ଅର୍କେଶକୁ ବିବାହ କରିଥିଲେ। ସେବେଠୁ କେତେବେଳେ ବଲାଙ୍ଗୀରରେ ତ କେତେବେଳେ ଡେରାଡୁନରେ ଦୁହେଁ ରହୁଥିଲେ। 2019 ବିଧାନସଭା ନିର୍ବାଚନରେ ବଲାଙ୍ଗୀର ଏମ୍ଏଲ୍ଏ ପାଇଁ ଲଢ଼ୁଥିବା ସ୍ୱାମୀ ଅର୍କେଶଙ୍କ ଲାଗି ପ୍ରଚାର ବି କରିଥିଲେ। ତେବେ ଗତ ଜାନୁଆରୀ ମାସରେ ତାଙ୍କ ମା କ୍ୟାନ୍ସରରେ ଆକ୍ରାନ୍ତ ଥିବା ସତ୍ତ୍ୱେ ଶ୍ୱଶୁରଘର ଲୋକଙ୍କ କଥାରେ ପଞ୍ଚାୟତ ନିର୍ବାଚନ ଓ ମାର୍ଚ୍ଚରେ ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାର ପାଇଁ ଡେରାଡୁନରୁ ବଲାଙ୍ଗୀର ଆସିଥିଲେ, କିନ୍ତୁ ଗତ ଅଗଷ୍ଟ ମାସରେ ହଠାତ୍ ଡିଭୋର୍ସ ମାଗିଥିଲେ ସ୍ୱାମୀ ଅର୍କେଶ, ଯାହାର କାରଣ ଏଯାଏ ବି ତାଙ୍କୁ ଅଜଣା ବୋଲି କହିଛନ୍ତି ଅଦ୍ରିଜା। ଖାଲି ସେତିକି ନୁହେଁ, ଶ୍ୱଶୁରଘର ଲୋକେ ତାଙ୍କ ଉପରେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇଆସୁଥିବା ଡେରାଡୁନ୍ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଅଦ୍ରିଜା। ହେଲେ ଏତେସବୁ ଭିତରେ ଅଦ୍ରିଜା ଆଣିଥିବା ଅଭିଯୋଗକୁ ଅଧିକ ଖୋରାକ ଯୋଗାଇଛି ମେ 13 ତାରିଖର ଏହି CCTV ଫୁଟେଜ୍, ଯାହା ଅର୍କେଶ ଅଦ୍ରିଜା ରହୁଥିବା ଡେରାଡୁନ୍ ଘରର। ଅଦ୍ରିଜାଙ୍କ ବାପାଙ୍କ ସହ ଅର୍କେଶଙ୍କ ଯୁକ୍ତିତର୍କ ଚାଲିଛି। ଏହି ଘଟଣା ପରେ ଅଦ୍ରିଜା ନିଜ ସୁରକ୍ଷା ପାଇଁ ଉତ୍ତରାଖଣ୍ଡ ପୋଲିସଠୁ ବଲାଙ୍ଗୀର ପୋଲିସ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି ସାହାଯ୍ୟ କରିନଥିଲେ। ଏମିତିକି ଗତ 2019 ନିର୍ବାଚନ ବେଳେ ସ୍ୱାମୀ ଅର୍କେଶଙ୍କ ନିର୍ବାଚନ ଲଢ଼ିବା ଲାଗି ନିଜେ ଶ୍ୱଶୁର ବି ତାଙ୍କୁ ଟଙ୍କା ମାଗିଥିବା କହି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଦ୍ରିଜା। ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂହ ଦେଓ, କଲିକେଶ ନାରାୟଣ ସିଂହ ଦେଓ, ବିଜୟ ଲକ୍ଷ୍ମୀ ଦେବୀ, ମେଘନା ରାଣା, ଏମାନେ ସବୁ ମତେ ବହୁତ ସମୟରେ ମତେ ମେଣ୍ଟାଲି ହରାସ କରୁଥିଲେ। ଏ 5 ସାଲରେ ଅର୍କେଶ ବାବୁ ମାଗୁଥିଲେ ଡିଭୋର୍ସ, ତେବେ ଏମାନେ ମୋର ଉପରେ ଷ୍ଟାଫରୁ ପଠେଇ କରି ମତେ ଥ୍ରେଟିନ କରୁଛନ୍, ମତେ ଗାଲି ଦେଇଥିଲେ ଅର୍ ସେଦିନ ଅସଲ୍ଟ କରିଥିଲେ ଏମାନଙ୍କ ଷ୍ଟାଫ। ଅର୍କେଶ ବାବୁ ସେଠି ଠିଆ ହେଲେ, କିଛି ନାଇଁ କହିଲେ। ହରାସମେଣ୍ଟ ଫ୍ରମ୍ ମୋର ଇନ୍ଲସ୍ ରୁ ପ୍ରଥମ ରୁ ମୁଇଁ ଏଟା ସହୁଥିଲି। 2019 ଇଲେକ୍ସନ ବି ଥିଲା, ମୋର ଶ୍ୱଶୁର ଅନଙ୍ଗ ଉଦୟ ସିଂ ଜୀ ସେ ବି ମନି ଡିମାଣ୍ଡ କରୁଥିଲେ ଅର୍କେଶ ବାବୁ ଇଲେକ୍ସନ ପାଇଁ, ତ ଏମିତି ଏମିତି ତ ଡିମାଣ୍ଡ ତ ଥିଲା ମୋର ଶାଦୀରେ। ବହୁର କର୍ତ୍ତବ୍ୟ ବିବିର କର୍ତ୍ତବ୍ୟ ସବୁ କରି ମୁଇଁ ଆସିଥିଲି ବଲାଙ୍ଗୀର ଅର୍ ମୁଇଁ କ୍ୟାମ୍ପେନ୍ କରିଥିଲି। ଅଚାନକ ଅର୍କେଶ ନାରାୟଣ ସିଂହ ଦେଓ ଡିସାଇଡେଡ କି ଡିଭୋର୍ସ ଚାହୁଁଛନ୍। ସେ ସମୟରେ ସକ୍ ଥିଲି ମୁଇଁ, ମୋର ମା ସେଠି ବହୁତ ବିମାର ଅର୍ ଏଠି ମୋର ଶାଢ଼ୀ ଭାଙ୍ଗୁଥିଲା। ମତେ କିଛି ଏବେ ତ ମୁଇଁ କିଛି ନାଇଁ ବୁଝି ପାରିଛି କି ଏଟା କେନେ ହେଲା। ଗାର୍ଡ ରଖୁଥିଲେ, ମୋର ଏଣ୍ଟ୍ରି ଏକ୍ଜିଟ୍ ଲେଖାଉଛି, କ୍ୟାମେରାଜ ରଖୁଥିଲେ, କ୍ୟାମେରାଜ ମୋର ଗୋଟେ ଜାଗାରେ ମୋର ବେଡରୁମ ଭିତରେ କ୍ୟାମେରା ଫେସିଂ କରି ନଗଉଥିଲି। ମୁଇଁ ଘରେ ଏବେ ବି ବହୁ ଅଛି, ମୋର ଡିଭୋର୍ସ ନାଇଁ ହେଲା ଅର୍ ମୁଇଁ ବହୁ ହଉ କରି ମୁଇଁ ଏତେ ଏମାନେ ମତେ ମେଣ୍ଟାଲି ଏତେ ଟର୍ଚର କରୁଛନ୍, ସେଟା ପାଇଁ ମୁଇଁ ପ୍ରୋଟେକ୍ସନ ମାଗୁଛି। ଏଣେ ଅଦ୍ରିଜା ଆଣିଥିବା ଏକାଧିକ ସଙ୍ଗୀନ ଅଭିଯୋଗ ଉପରେ ଶ୍ୱଶୁର ଅନଙ୍ଗ ଉଦୟ ସିଂହଦେଓ କିମ୍ବା ଦେଢ଼ଶୁର କଳିକେଶ ନାରାୟଣଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ୱାମୀ ଅର୍କେଶ କହିଛନ୍ତି 6ରୁ 8 ମାସ ହେଲାଣି ଅଦ୍ରିଜା ତାଙ୍କ ପରିବାର ବିରୋଧରେ ଘରୋଇ ହିଂସା ମାମଲା ରୁଜୁ କରିଛନ୍ତି। ପୋଲିସ ସୁପାରିଶରେ ଡେରାଡୁନ୍ ଘରେ ସୁରକ୍ଷା ଦୃଷ୍ଟିରୁ CCTV ଲଗାଇବାକୁ ଚେଷ୍ଟା କରି ସେ ବିଫଳ ହୋଇଛନ୍ତି। ଏ ସମ୍ପର୍କରେ ପୋଲିସକୁ ବି ଅବଗତ କରାଯାଇଛି। 3 ଦିନ ତଳେ ଡେରାଡୁନ୍ ଘରେ ଅଦ୍ରିଜାଙ୍କ ବାପା ଗୁଣ୍ଡା ଆଣି ମୋ ସହ ପାଟିତୁଣ୍ଡ କରିଥିଲେ, ତା ସହ ଏମିତି କିଛି ଦାବି ରଖିଥିଲେ ଯାହା ପୂରଣ କରିବା ଆମ ପକ୍ଷେ ଅସମ୍ଭବ। ଯେହେତୁ ମାମଲା କୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ କୋର୍ଟରେ ଏହାର ବିଚାର ହେବାକୁ ଦିଅନ୍ତୁ ବୋଲି କହିଛନ୍ତି ଅର୍କେଶ। 3-4 ଦିନ ଆଗରେ କ'ଣ ହେଲା କି ତାଙ୍କ ବାପା ଆସିକି କିଛି ଡିମାଣ୍ଡଟା ରଖିଲେ ଆମ ସାମ୍ନାରେ। ସେ ଡିମାଣ୍ଡଟା ଆମର କେପେବିଲିଟିରୁ ବହୁତ ଅଧିକା ଅଛି ଫୁଲଫିଲ୍ କରିବା ପାଇଁ। ମୁଁ ତାଙ୍କୁ ବାରମ୍ବାର କହିଛି, ମ୍ୟାଟର ଇଜ୍ ସବ୍ ଜୁଡିସ୍ ଇନ୍ କୋର୍ଟ, ଲେଟ୍ କୋର୍ଟ ଡିସାଇଡ଼। କିନ୍ତୁ ସେ ପ୍ରେସର ଉପରେ ପ୍ରେସର ବନେଇ ଚାଲିଛନ୍ତି,
କିଛି ଲ୍ୟାଣ୍ଡ ମାଫିଆ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଅଛି। ତେବେ ଘଟଣା ଯାହା ହୋଇଥାଉ ନା କାହିଁକି ଅର୍କେଶ ଅଦ୍ରିଜାଙ୍କ ଏ ହାଇ ପ୍ରୋଫାଇଲ୍ ରାଜାଘର କଳିକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଇଏ ବଡ଼ ଘର ବଡ଼ ଗୁମର କଥା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।